ଆଜି ଆମେ ଗୋଟେ ବହୁତ କ'ଣ କହିବା ଭୟଙ୍କର କାହାଣୀ ଭିତରକୁ ଯିବା। ଏହା ନିଶା ଆଉ ତରୁଣ, ଏକ ଯୁବ ପ୍ରେମୀ ଯୁଗଳଙ୍କ କାହାଣୀ। ସେମାନେ କଟକ ସିଡିଏ ସେକ୍ଟର 9ରେ ରହୁଥିଲେ ଶାନ୍ତିରେ। ହଁ, କିନ୍ତୁ ସେ ଶାନ୍ତି ବେଶୀ ଦିନ ରହିଲାନି। ନା, ତରୁଣଙ୍କୁ ଯିବାକୁ ପଡ଼ିଲା ତାଙ୍କ ପୈତୃକ ଗାଁ ଭୂତଖାନା। ଆଚ୍ଛା, କାହିଁକି? ସେଠି କିଛି ପୁରୁଣା କୋଠା ବିକ୍ରି କାଗଜପତ୍ରରେ ଦସ୍ତଖତ କରିବାର ଥିଲା। ଓହୋ, ସେଇଠୁ ଆରମ୍ଭ ହେଲା ସବୁ। ହଁ, ତେବେ ଆମର ଉଦ୍ଦେଶ୍ୟ ହେଉଛି ଏଇ ଯାତ୍ରା ଆଉ ସେଠାକାର ରହସ୍ୟମୟ ଘଟଣାଗୁଡ଼ିକୁ ଟିକେ ଭଲ ଭାବରେ ବୁଝିବା। ନିଶ୍ଚୟ। ଚାଲନ୍ତୁ ଆରମ୍ଭ କରିବା। ତେବେ କଟକରୁ ସେମାନେ ବାହାରିଲେ, କିନ୍ତୁ ଯେମିତି ଯେମିତି ସେମାନେ ଭୂତଖାନା ପାଖେଇଲେ, ମାନେ ପରିବେଶଟା ପୁରା ବଦଳିଗଲା। କେମିତି ବଦଳିଲା? ଆକାଶ ପାଉଁଶିଆ ଦିଶିଲା, ଗଛ ସବୁ ଚୁପଚାପ ନୀରବ, ଏମିତିକି ଜିପିଏସ୍ ବି କାମ କଲାନି। ବାପରେ, ଏଇଟା ତ ଆରମ୍ଭରେ ହିଁ ଗୋଟେ ଅଶୁଭ ସଂକେତ ପରି ଲାଗୁଛି। ଆଉ ଗାଁର ନାଁଟା ହିଁ କେମିତିଆ, ଭୂତଖାନା। ଏଇ ନାଁଟା ନିଜେ ହିଁ ମନରେ ଗୋଟେ ଭୟ ସୃଷ୍ଟି କରେ। ଠିକ୍, ଆଉ ସ୍ୱାଗତ ବି ସେମିତି ଅଦ୍ଭୁତ ଥିଲା। ମାନେ? ପହଞ୍ଚିଲା ବେଳକୁ ବଜ୍ରପାତ ସହ ଝଡ଼, ଗାଁ ମୁଣ୍ଡରେ କଳଙ୍କି ଲଗା ସାଇନବୋର୍ଡ, ଆଉ ଗାଁ ଲୋକ ପୁରା ଚୁପ୍। ପରିବେଶ ଆଉ ଲୋକଙ୍କ ମନୋଭାବରେ ଏତେ ଶୀଘ୍ର ପରିବର୍ତ୍ତନ, ଏଇଟା ହିଁ କୌତୂହଳ ବଢ଼ଉଛି। ସେମାନେ ସେ ପୁରୁଣା କୋଠାରେ ପହଞ୍ଚିଲେ ଆଉ ସେଇଠୁ ଆରମ୍ଭ ହେଲା ଅଜବ ଅନୁଭୂତି। କ'ଣ ହେଲା ସେଠି? ନିଶା କହୁଥିଲେ ସେ ଫୁସ୍ଫୁସ୍ ଶବ୍ଦ ଶୁଣୁଛନ୍ତି। ତାଙ୍କୁ ଲାଗୁଥିଲା କିଏ ଯେମିତି ତାଙ୍କୁ ଚାହିଁ ରହିଛି। ଏମିତିକି ଆଇନାରେ କେବେ କେବେ ଛାଇ ପରି କିଛି ଦେଖାଯାଉଥିଲା କ୍ଷଣିକ ପାଇଁ। କିନ୍ତୁ ତରୁଣ, ସେ କ'ଣ କହୁଥିଲେ? ତରୁଣ ଏସବୁକୁ ବିଶ୍ୱାସ କରୁନଥିଲେ। ସେ ନିଶାର ଭୟକୁ ହସରେ ଉଡ଼ାଇ ଦେଉଥିଲେ। ଏଇଟା ବହୁତ ସାଧାରଣ କଥା ଏମିତି କାହାଣୀରେ। ଜଣେ ଅନୁଭବ କରେ ଆଉ ଜଣେ ଅବିଶ୍ୱାସ କରେ। ଏଇଟା ନିଶାଙ୍କ ଏକୁଟିଆପଣ ଆଉ ଭୟକୁ ଆହୁରି ବଢ଼େଇ ଦେଇଥିବ। ହଁ, ନିଶ୍ଚୟ। କିନ୍ତୁ କଥା ସେତିକିରେ ଅଟକିଲାନି, ଆହୁରି ଗମ୍ଭୀର ହେଲା। ଓହୋ, କେମିତି? କାନ୍ଥ ଭିତରୁ ଗୋଟେ ଲୟବଦ୍ଧ ଶବ୍ଦ ଆସିବାକୁ ଲାଗିଲା। କାନ୍ଥ ଭିତରୁ? ହଁ, ଆଉ ସବୁଠୁ ଭୟଙ୍କର ଥିଲା ନିଶା ଯାହା ପୋଖରୀ କୂଳରେ ଦେଖିଲେ। କ'ଣ ଦେଖିଲେ? ଗୋଟେ ଝିଅ। ତା ହାତ ପୋଡ଼ି ଯାଇଥିଲା ପୁରା, ଆଖି ନଥିଲା, ଆଉ ସେ ଗୋଟେ ଅଦ୍ଭୁତ ନାନାବାୟା ଗୀତ ଗାଉଥିଲା ଓଡ଼ିଆରେ। ନାନାବାୟା ଗୀତ? ହଁ, "ଆସିବୁ ରାତିରେ ତୁମେ ମୋର ହୋ"। ବାପରେ, ଏଇଟା ତ ବହୁତ ବହୁତ ଭୟାନକ। ସେତିକି ନୁହେଁ, ଆଇନା ବି ଅଜବ ବ୍ୟବହାର କରୁଥିଲା। ଆଉ ତରୁଣ ତରୁଣ ରାତିରେ ନିଦରେ ଚାଲିବା ଆରମ୍ଭ କରିଦେଲେ। କୁଆଡ଼େ ଯାଉଥିଲେ? ସିଧା ସେଇ ଜାଗାକୁ ଯୋଉଠି ତାଙ୍କ ବାପା ମାଙ୍କ ମୃତଦେହ ମିଳିଥିଲା। ଓ, ଏସବୁ ତ ପୁରା ଯୋଡ଼ି ହେଇଯାଉଛି। ଆଉ ସେ ବୃଦ୍ଧାଙ୍କ କଥା କ'ଣ ଥିଲା? ହଁ, ମନ୍ଦିର ପାଖରେ ଜଣେ ଅନ୍ଧ ବୃଦ୍ଧା ତାଙ୍କୁ ଭେଟିଥିଲେ। ସେ କିଛି ଚେତାବନୀ ଦେଇଥିଲେ ନା? ହଁ, ସେ କହିଥିଲେ, ଛଳାବା ଜାଗୁଛି, ତାର ମୁଖକୁ ନେବ, ତାର ଛାୟା ହେଇଯାଏ। ଛଳାବା, ଏହାର ମାନେ କ'ଣ? ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଶବ୍ଦଟା ସେ ଅଦୃଶ୍ୟ ଶକ୍ତିର ପ୍ରକୃତି ବିଷୟରେ କିଛି କହୁଛି। ବୋଧହୁଏ ଏହା ଏକ ରୂପ ବଦଳାଉଥିବା ସତ୍ତା। ସେ ବୃଦ୍ଧା କିଛି ସୁରକ୍ଷା ଜିନିଷ ବି ଦେଇଥିଲେ। ଏହାପରେ ତ ତରୁଣ ପୁରା ବଦଳିଗଲେ। କେମିତି? ତାଙ୍କର ଆଖି କାଚ ପରି ଦିଶୁଥିଲା। ସେ ଅଜଣା ଭାଷାରେ କଥା କହିବାକୁ ଲାଗିଲେ। ଆଉ ନିଶାଙ୍କୁ ଭୟଙ୍କର କଥା ସବୁ ଫୁସଫୁସ୍ କରି କହୁଥିଲେ, ଯେମିତି, "ତୁମେ ଏଠି କାହିଁକି ଅଛ? ତୁମେ ତ ନିଆଁରେ ମରିଯାଇଥିଲ, ମନେ ଅଛି?" ଏଇଟା ତ ପୁରା ଆବେଶ ହେଲା ଭଳି ଲାଗୁଛି, ପୋଜେସନ୍। ହଁ, ନିଶା ବହୁତ ଡରିଗଲେ। ସେ ପଳେଇବାକୁ ଚେଷ୍ଟା କଲେ। କିନ୍ତୁ ପାରିଲେନି ବୋଧେ? ନା, ଗାଡ଼ି ଷ୍ଟାର୍ଟ ହେଲାନି, ଫୋନରେ ନୋ ସିଗ୍ନାଲ, ଆଉ ଗାଁ ଲୋକ ସମସ୍ତେ ଯେମିତି ଗାୟବ। ପୁରା ଫସିଗଲେ। ସେତେବେଳେ ନିଶା ବୁଝିପାରିଲେ କିଛି ଗଡ଼ବଡ଼ ଅଛି। କେମିତି ଜାଣିଲେ? ସେ ଅନୁଭବ କଲେ ଯେ ତାଙ୍କ ସାଙ୍ଗରେ ଥିବା ଲୋକଟା ପ୍ରକୃତ ତରୁଣ ନୁହେଁ। ଓ, ତାହେଲେ ପ୍ରକୃତ ତରୁଣ କୋଉଠି ଥିଲେ? ସେ ଖୋଜି ଖୋଜି ବେସମେଣ୍ଟରେ ଗୋଟେ ବନ୍ଦ କୋଠରୀ ପାଇଲେ, ଆଉ ସେଇ କାନ୍ଥ ପଛପଟେ କ'ଣ? ପ୍ରକୃତ ତରୁଣ ବନ୍ଧା ହୋଇ ପଡ଼ିଥିଲେ। ବାପରେ, ଏଇଠି ସେ ବୃଦ୍ଧାଙ୍କ କଥା ପୁରା ସ୍ପଷ୍ଟ ହେଇଗଲା, ତାର ମୁଖକୁ ନେଇବ, ତାର ଛାୟା ହେଇଯାଏ। ତେବେ ଛଳାବା ହେଉଛି ଏକ ରୂପ ବଦଳାଉଥିବା ରାକ୍ଷସ, ଯିଏ ମଣିଷର ରୂପ, ସ୍ମୃତି, ଏପରିକି ପରିଚୟ ଚୋରି କରେ। ଏହାପରେ ନିଶା ଆଉ ଡରି ରହିଲେନି। ସେ ଲଢ଼ିବାକୁ ପ୍ରସ୍ତୁତ ହେଲେ। କ'ଣ କଲେ ସେ? ସେ ବୃଦ୍ଧା ଦେଇଥିବା ଜିନିଷ ବ୍ୟବହାର କଲେ। କପାଳରେ କଳା ହଳଦୀ ଲେପିଲେ, କାନ୍ଥରେ ସିନ୍ଦୁରରେ କାଳୀ ଯନ୍ତ୍ର ଆଙ୍କିଲେ, ହାତରେ ତ୍ରିଶୂଳ ତାବିଜ ଧରିଲେ। ଆଉ ମନ୍ତ୍ର? ହଁ, ମନ୍ତ୍ର ଜପ କଲେ, "ଓମ୍ କ୍ରିଂ କାଳିକାୟ ନମଃ, ଜଗଦ୍ଧାତ୍ରୀଂ ନମାମ୍ୟହମ୍"। ଏଇ ଯନ୍ତ୍ର, ମନ୍ତ୍ର, ତାବିଜ, ଏସବୁ ଦୈବୀ ଶକ୍ତିର ଆବାହନ। କାଳୀମାଙ୍କୁ ମନ୍ଦ ଶକ୍ତିର ବିନାଶକାରୀ ଭାବେ ପୂଜା କରାଯାଏ। ଏହା କେବଳ ଶାରୀରିକ ନୁହେଁ, ଏକ ଆଧ୍ୟାତ୍ମିକ ଯୁଦ୍ଧ ଥିଲା। ଆଉ ଛଳାବାର ପ୍ରକୃତ ରୂପ? ସେଇଟା କେମିତି ଥିଲା? ଗୋଟେ ଭୟଙ୍କର ଛାୟା, ଯାହାର ଅନେକ ଗୁଡ଼ିଏ ବିକୃତ ମୁହଁ ଥିଲା। ଭୟଙ୍କର। ଶେଷରେ ନିଶା ଗୋଟେ ସାହସିକ କାମ କଲେ। ସେ ପୁରା କୋଠାଟାରେ ନିଆଁ ଲଗେଇଦେଲେ। ନିଆଁ ହେ ବିନାଶ, ଏକ ଶକ୍ତିଶାଳୀ ପ୍ରତୀକ। ଶୁଦ୍ଧିକରଣ ଆଉ ମନ୍ଦର ଅନ୍ତ। ବୃଦ୍ଧାଙ୍କ ମାର୍ଗଦର୍ଶନ କାମରେ ଆସିଲା। ସେମାନେ ସେଠୁ ଖସି ପଳେଇ ଆସିଲେ। କିନ୍ତୁ କ'ଣ ସବୁ ସତରେ ସରିଗଲା? ଏଇଟା ହିଁ ପ୍ରଶ୍ନ। କାହାଣୀର ଶେଷଟା କେମିତି ଥିଲା? ଶେଷରେ ଦେଖାଯାଉଛି ତରୁଣ ଥେରାପି ନେଉଛନ୍ତି। ଆଉ ନିଶା, ସେ କହୁଛନ୍ତି ଯେ ତାଙ୍କ ଆଇନାରେ ଥିବା ପ୍ରତିବିମ୍ବ କେବେ କେବେ ନିଜେ ଆଖି ମିଟିକା ମାରୁଛି। ଓହୋ, ଏଇଟା ତ ପୁରା କ'ଣ କହିବି, ମନ ଭିତର ଗୋଟେ ଅଜବ ପ୍ରଶ୍ନ ଛାଡ଼ି ଦଉଛି। ଏମିତି ଭୟଙ୍କର ଅନୁଭୂତି ପରେ ମଣିଷ ମନ ଉପରେ ଯୋଉ ଆଘାତ ଲାଗେ, ସେଇଟା ସହଜରେ ଯାଏନି। ତେବେ ଏହାର ଅର୍ଥ କ'ଣ ହେଇପାରେ? ହୁଏତ ସେ ଛଳାବା ସମ୍ପୂର୍ଣ୍ଣ ଭାବରେ ଯାଇନି, କିମ୍ବା ହୁଏତ ଏହା ସେହି ଆଘାତର ସ୍ଥାୟୀ ପ୍ରଭାବ। ବାସ୍ତବତା କ'ଣ ଆଉ ମାନସିକ ପ୍ରଭାବ କ'ଣ, ଏହାର ସୀମାରେଖା ଏଠି ଅସ୍ପଷ୍ଟ ହୋଇଯାଉଛି। ପ୍ରକୃତରେ ଗୋଟେ ଭୂତପ୍ରେତ ଘଟଣାକୁ କ'ଣ ପରିଭାଷିତ କରେ? ସେହି ସତ୍ତା ନିଜେ, ନା ମନ ଉପରେ ପଡ଼ିଥିବା ତାର ଅଲିଭା ଚିହ୍ନ? ଏଇଟା ସତରେ ଗୋଟେ ଗଭୀର ପ୍ରଶ୍ନ। ହଁ, ଏହି ଅସ୍ପଷ୍ଟତା ହିଁ ବୋଧେ ଏ କାହାଣୀର ସବୁଠୁ ବଡ଼ ରହସ୍ୟ।